ଭାରତର ବିଶିଷ୍ଟ ବୈଜ୍ଞାନିକମାନଙ୍କ ମଧ୍ୟରେ ସାମନ୍ତ ଚନ୍ଦ୍ରଶେଖର ହେଉଛନ୍ତି ଅନ୍ୟତମ। ସାମନ୍ତ ଚନ୍ଦ୍ରଶେଖର ହେଉଛନ୍ତି ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଦ। ସେ ଓଡ଼ିଶାର ଗଡ଼ଜାତ ରାଜ୍ୟ ଖଣ୍ଡପଡ଼ା ରାଜବଂଶରେ 1835 ମସିହା ଡିସେମ୍ବର ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ଜ୍ୟୋତିର୍ବିଦ୍ୟା ପ୍ରତି ତାଙ୍କର ଆଗ୍ରହ ଥିଲା। ସେ ପ୍ରାଚୀନ ଭାରତୀୟ ଜ୍ୟୋତିର୍ବିଦମାନଙ୍କ ଦ୍ୱାରା ରଚିତ ସିଦ୍ଧାନ୍ତ ଗୁଡ଼ିକ ବିଷୟରେ ଆଲୋଚନା କରୁଥିଲେ। ସେ ଲକ୍ଷ୍ୟ କଲେ ଯେ ପୂର୍ବ ସିଦ୍ଧାନ୍ତ ଅନୁସାରେ ପ୍ରସ୍ତୁତ ହୋଇଥିବା ପଞ୍ଜିକାର ଗଣନା ଓ ପ୍ରକୃତ ପର୍ଯ୍ୟବେକ୍ଷଣ ମଧ୍ୟରେ ପାର୍ଥକ୍ୟ ରହୁଛି। ଏଣୁ ସେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଲକ୍ଷ୍ୟ କରି ପୁରୁଣା ପଞ୍ଜିକାର ସଂଶୋଧନ କରିଥିଲେ। ଚନ୍ଦ୍ରଶେଖରଙ୍କ ବେଳକୁ ଯଦିଓ ଦୂରବୀକ୍ଷଣ ଯନ୍ତ୍ର ବାହାରିଥିଲା, କିନ୍ତୁ ସେ ଖଣ୍ଡପଡ଼ା ଭଳି ବଣ ପାହାଡ଼ ଘେରା ଜାଗାରେ ଥାଇ ଏହା ବିଷୟରେ ଜାଣିନଥିଲେ। ଏଣୁ ସେ ନିଜେ କେତେଗୁଡ଼ିଏ ଯନ୍ତ୍ର ନିର୍ମାଣ କଲେ। ରାତି ରାତି ଉଜାଗର ରହି ଗ୍ରହ ଓ ନକ୍ଷତ୍ର ଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବାକୁ ଲାଗିଲେ। ତାଙ୍କ ଯନ୍ତ୍ର ମଧ୍ୟରେ ଦୁଇଖଣ୍ଡି କାଠିରୁ ତିଆରି ମାନଯନ୍ତ୍ର, ବାଉଁଶ ଖଡ଼ିକାରୁ ତିଆରି ଖଗୋଳ ଯନ୍ତ୍ର, ଶଙ୍କୁଦଣ୍ଡ, ଗୋଳଯନ୍ତ୍ର, ଉଲ୍ଲସୀ ଚକ୍ର ଓ ସୂର୍ଯ୍ୟଘଡ଼ି ପ୍ରଧାନ। ଚନ୍ଦ୍ରଶେଖର ନିଜର ସମସ୍ତ ପର୍ଯ୍ୟବେକ୍ଷଣ ଓ ଗବେଷଣାର ଫଳକୁ ସିଦ୍ଧାନ୍ତ ଦର୍ପଣ ପୁସ୍ତକରେ ଲେଖିଯାଇଛନ୍ତି। 24ଟି ଅଧ୍ୟାୟ ଓ 25ଟି ଶ୍ଳୋକରେ ଏହା ସଂସ୍କୃତ ଭାଷାରେ ରଚିତ। ଏହି ପୁସ୍ତକ ଦେଶ ଓ ବିଦେଶରେ ବିଶେଷ ଆଦୃତ ହୋଇଥିଲା। ପୁରୀର ଗଜପତି ତାଙ୍କୁ ହରିଚନ୍ଦନ ମହାପାତ୍ର ଓ ବ୍ରିଟିଶ ସରକାର ମହାମହୋପାଧ୍ୟାୟ ଉପାଧିରେ ସମ୍ମାନିତ କରିଥିଲେ। ଥରେ ଇଂଲଣ୍ଡରେ ହେବାକୁ ଥିବା ସୂର୍ଯ୍ୟପରାଗ ସମ୍ପର୍କରେ ସେ ଆଗୁଆ ଠିକ୍ ବିବରଣୀ ଦେଇଥିବାରୁ ବ୍ରିଟିଶ ସରକାର ତାଙ୍କୁ ମାସିକ 50 ଟଙ୍କା ବୃତ୍ତି ଦେଇଥିଲେ। ଓଡ଼ିଶାର ଘରେ ଘରେ ସେ ପଠାଣି ସାମନ୍ତ ନାମରେ ପରିଚିତ। ସେ 1904 ମସିହା ଜୁନ୍ ମାସ 11 ତାରିଖରେ ପୁରୀରେ ପ୍ରାଣତ୍ୟାଗ କରିଥିଲେ।